5 टी प्रसंग रे विरोधी दल नेता को बीजेडी रो कड़ा जवाब 5 टी कौन से कथा बुझी जयनारायण अबुझा हेउतिबा कहिसंती बीजेडी विधायक अरुण साहू राज्यर जे कोनोसी गांव को जिबे सेठी प्रगतिर लक्षण देखिबे सेटा ही 5 टी विरोधी दल नेता 5 टी को नै पाकिस्तान रे पहुचिलेनी जातीय पताका रे सबुज रंग रहिछि विरोधी दल नेता स्कूल रे लागिथिबा सबुज रंग कथा केमिति कहउछन्ती बोली अरुण साहू प्रश्न करिछन्ती 5 टी को नै विरोधी दल नेता जहा कहउछन्ती सेथिर तालमेल नाही बीजेपी शासित राज्यर लोक भी आसे 5 टी को अनुकरण करउछन्ती जयनारायण को 5 टी भूत लागिछि 5 टी एक विचारधारा सबु निर्वाचन मंडली रे 5 टी जरिया रे स्कूल रूपांतरण हेउछि 5 टी भूत छाडंतु सबुज रंग अड़ुआ लागुथिले परिबा खाइबा छाड़ी दियंतु बोली अरुण साहू कहिछन्ते 5 टी एक प्रगतिशील आंदोलन बोली से कहिछन्ते आळु पई एवं आउ किछि जिंस अछि जोडा कि अधिक ए संपर्क रे आलोचना करबा हम सहित भुवनेश्वर प्रतिनिधि दुर्गा प्रसाद सडंगी जोडी होइछन्ते दुर्गा प्रसाद 5 टी एक प्रगतिशील आंदोलन एवं गां गां रे विकास रो लक्षण देखबा को मिलुछि एने मध्य बीजेपी को कडा जवाब देइछन्ते बीजेडी विधायक ଦେଖନ୍ତୁ ଯେଉଁଭଳି ପ୍ରକାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତକାଲି ଠାରୁ ଆଜି ଗତକାଲି ଶୂନ୍ୟକାଳରେ ଏବଂ ଆଜି ଶୂନ୍ୟକାଳରେ ଫାଇଟିକୁ ନେଇକି ଯେଉଁଭଳି ଅପଳାପ ବା ଯେଉଁଭଳି ପ୍ରକାର ପ୍ରଳାପ କରୁଛନ୍ତି ଯେଉଁଭଳି ଅଭିଯୋଗ ଆଣିଛନ୍ତି ବାଢିଛନ୍ତି ଫାଇଭ ଟି ର ରେଲିଭାନ୍ସକୁ ନେଇ ଫାଇଭ ଟି କଣ ଫାଇଭ ଟି ବିଭାଗ ଇଏ ଗୋଟି ନୁହେଁ ଏଭଳି ପ୍ରକାର ଯୋଉ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ଯେଉଁଭଳି ଶୂନ୍ୟକାଳରେ ଅଭିଯୋଗ ସବୁ ବାଢିଛନ୍ତି ତାର ଆଜି କଡ଼ା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅରୁଣ କୁମାର ସାହୁ ଫାଇଭ ଟି ଯାହା ବିଜେଡି କହିବା କଥା ଅରୁଣ ସାହୁ ଯାହା କହିଥିଲେ ଗୃହରେ ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କୁ ଜବାବ ଦେଇକି ବିରୋଧୀ ଦଳ ନେତା ନିଜର ମାନସିକ ଭାରସାମ୍ୟ ହରେଇଲା ଭଳି ମାନେ ବ୍ୟବହାର କରୁଛନ୍ତି ଗୃହରେ ଯେଉଁଭଳି ପ୍ରକାର ଫାଇଭ ଟି ଗୋଟେ ଭୂତ ଲାଗିଲା ଭଳି ସେ କହୁଛନ୍ତି ଯୋଉଟା କି କହୁଛନ୍ତି ଏବଂ ଯୋଉ କଥା ମଧ୍ୟ ଫାଇଭ ଟି ରେ ବର୍ତ୍ତମାନ ଗୋଟେ ପ୍ରଗତିଶୀଳ ଯେଉଁଭଳି ପ୍ରକାର ପ୍ରଗତି ହଉଛି ବିଜେପି ଶାସିତ ରାଜ୍ୟର ମନ୍ତ୍ରୀ ମାନେ ବିଜେପି ଶାସିତ ରାଜ୍ୟର ଅଧିକାରୀ ମାନେ ସେମାନେ ଆସୁଛନ୍ତି ଅନୁକରଣ କରିବା ପାଇଁ ଫାଇଭ ଟି ଚାଟ ବା ଫାଇଭ ଟି ସଂସ୍କାରଟା କଣ ଯୋଉଠି ନିଜ ରାଜ୍ୟ ବିଜେପି ଶାସିତ ରାଜ୍ୟର ମନ୍ତ୍ରୀ ଅଧିକାରୀ ସରକାର ମାନେ ଆସୁଛନ୍ତି ଏଇ ଫାଇଭ ଟି ବ୍ୟବସ୍ଥାରେ କିଭଳି ରୂପାନ୍ତରଣ ହଉଛି ସେଠି ଫାଇଭ ଟି କୁ ଏକ ନ୍ୟୁନ କରିକିରି ବିଭିନ୍ନ ପ୍ରକାର ସାଚଲ୍ୟ କରିବା ଏହା ଆଦୌ ଶୋଭନୀୟ ନୁହେଁ ବୋଲି କଡ଼ାଭାଷାରେ ସମାଲୋଚନା କରିଛନ୍ତି ଅରୁଣ ସାହୁ ଏବଂ ଯୋଉଭଳି ପ୍ରକାରର ଫାଇଭ ଟି କୁ ନେଇକିରି ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳର ନେତା ନିଜ ପଦମର୍ଯ୍ୟାଦା ହରିକିରି ଏବଂ ସ୍କୁଲରେ ଡ୍ରପ୍ ଆଉଟ୍ କୁ ନେଇକିରି ତାକୁ ଲିଙ୍କ୍ କଲା ଫାଇଭ ଟି ସହିତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସ୍କୁଲ ଗୁଡିକ ପାକିସ୍ତାନୀ ପତାକାର ରଙ୍ଗରେ ରଙ୍ଗେଇ ଦେଲେ ବିକାଶ ହବ ନାହିଁ ତେଣୁ ଏଭଳି କଠୋର କଳ୍ପିତ ଗୋଟିଏ ଭଳି ପ୍ରକାରର ଯୋଉ ଅତ୍ୟନ୍ତ ଅଶୋଭନୀୟ ଆଚରଣ ଜୟନାରାୟଣ ମିଶ୍ରଙ୍କ ଯୋଉ ବିରୋଧୀ ଦଳ ନେତାଙ୍କର ତାକୁ ଆଜି ବିଜେଡି କଡ଼ା ଭାଷାରେ ନିନ୍ଦା କରିଛି ଜବାବ ଦେଇକରି ଅରୁଣ ସାହୁ କହିଛନ୍ତି ଜବାବ ଦେଇକରି କହିଛନ୍ତି ଯେ ଏଇଭଳି ପ୍ରକାର ଆଚରଣ ବିଜେପିକୁ ହିଁ ଦେଖାଯାଏ କାରଣ ବିଜେପି ପାକିସ୍ତାନକୁ ଆୟୋଧ୍ୟ କରିକିରି ନିର୍ବାଚନ ବୈତରଣ ପାର ହେବା ପାଇଁ ଚେଷ୍ଟା କରିବ ଏଇଟା ବିଜେପି ଦଳର ଏଇଭଳି ପ୍ରକାରର ହିଁ ଆଭିମୁଖ୍ୟ ହେଇପାରେ କିନ୍ତୁ ବିଜୁ ଜନତା ଦଳର ନୁହଁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୁହଁ ଫାଇଭ ଟି ଏକ ରୂପାନ୍ତର ହେଇଛି ଫାଇଭ ଟି ଗୋଟେ ପ୍ରଗତିର ଗୋଟିଏ ରଥ ଫାଇଭ ଟି ବ୍ୟବସ୍ଥା ହେଉଛି ଯେଉଁ ବ୍ୟବସ୍ଥାରେ ଯେଉଁମାନେ ପ୍ରଗତି ଚାହାନ୍ତି ନାହିଁ ବିକାଶ ଚାହାନ୍ତି ନାହିଁ ସେମାନେ ଫାଇଭ ଟି କୁ ବିରୋଧ କରିକି ଆସିଛନ୍ତି ତେଣୁ ବିରୋଧୀ ଦଳ ନେତାଙ୍କୁ ଆଜି କଡ଼ା ଭାଷାରେ ଅରୁଣ ସାହୁ ଯିଏକି ବିଜେଡିର ବିଧାୟକ ଜବାବ ଦେଇଛନ୍ତି ଗୃହରେ ନିଶ୍ଚିତ ଭାବରେ ଫାଇଭ ଟି ଜରିଆରେ ବିଭିନ୍ନ ବିକାଶ କାର୍ଯ୍ୟ ଚାଲିଛି ଏବଂ ବିଜେପି ଶାସିତ ରାଜ୍ୟର ଲୋକ ବି ଏହାକୁ ଅନୁକରଣ କରୁଛନ୍ତି ବୋଲି ମଧ୍ୟ ବିଜେଡି ବିଧାୟକ କହିଛନ୍ତି ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରୁଥିଲେ